ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ମଝିଆନି ଆସିବ ଆମ ଘରକୁ ବୁଲିତେ। ଆର ବାହା ହେଇଥିଲା ଯେଉଁ ମଳ ମାସ ପଡ଼ିଯାଇଥିଲା, ଜ୍ୟେଷ୍ଠ ମାସ ଆସନ୍ତିନି। ସଂକ୍ରାନ୍ତି ମଝି ରଜ ଦିନ ଗଲା, ନାନୀ ଆସିଥିଲା। ସଂକ୍ରାନ୍ତି ଯାଇ ସାରିଲା ପରେ ଆସିଲା। ଗାଁକୁ ମାଛ ବାଲା ଆସିଥିଲା, ଗୋଟେ ମାଛ ରଖିଦେଇଥିଲା ମା। ଆଉ ନାନୀ ନନା ଏଠି ଆସିକି ଫାଇନାଲି ପହଞ୍ଚି ଯାଇଥିଲେ। ମା ତାଙ୍କୁ ବନ୍ଦେଇଲା, ବନ୍ଦେଇକି ଘରକୁ ଆଣିଲେ। ତାପରେ ନାନୀ ନନା ଘରେ ଯାଇକି ବସିଲେ। ମୁଁ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି ଟିକେ ପିଇବା ପାଇଁ ଆଉ ଖାଇବା ପାଇଁ କିଛି ମିଠା ଆଉ ବିସ୍କୁଟ୍ ଏକୁ ଦେଲି ଖାଇବା ପାଇଁ। ତା ଭିତରେ ମୁଁ ରସୁଣ ଅଦା ଛଡ଼େଇ ଦେଇଥିଲି। ମାଛ ପାଇଁ ଅଲଗା, ମଟନ୍ ପାଇଁ ଅଲଗା। ଏଠି ପିଆଜ କାଟିଲି, ମୋ ଆଖି କେତେ ଜୋରେ ପୋଡ଼ିଲା। ଏଠି ମା ହେଲା ଆସିକି ତା ଭିତରେ ମାଛ କାଟିକି ମାଛ ଭାଜୁଥିଲା। ଦେଖ, ଆମର ବିନା ଚୁଲିରେ ମାଛ ଭଜା ହେଉଛି, କାହିଁକି ନା ତେଲଟା ଜୋର ତାତି ଯାଇଥିଲା। ମା କଢ଼େଇଟାକୁ ତଳକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଇକି ମାଛ ପକେଇ ଦେଇକି ପୁଣି ଚୁଲି ଉପରକୁ ନେଇଗଲା। ଏଠି ଆମର ମାଛ ଭଜା ଚାଲିଛି ଆଉ ନାନୀ ଏଠି ବସିକି କଥା ହେଉଛି। ଆମେ ତିନି ଜଣ ଟିକେ ବସିକି କଥାବାର୍ତ୍ତା ହେଉଥିଲୁ। ନାନୀ ତା ଶ୍ୱଶୁର ଘର କଥା, ସବୁ କଥା ଟିକେ ହେଉଥିଲୁ। ଏଠି କଥା ହେଇସାରିଲା ପରେ ମା ୟା ଭିତରେ ମାଛ ଭାଜି ଦେଇଥିଲା। ମୁଁ କହିଲି, "ଉଠ ମା, ମୁଁ ମାଛ ତରକାରୀ କରିଦେଉଛି।" ମା ମୋତେ ସବୁ ଯୋଗାଡ଼ିକି ଦେଲା। ମୁଁ ସବୁ ଏଠି ବସିକି କଲି ମାଛ ତରକାରୀ। କରିସାରିଲା ପରେ ଧନ ଯାଇକି ଥିଲା ଧାମନଗରକୁ ମଟନ୍ ଆଣିବା ପାଇଁ। ମଟନ୍ ନେଇକି ବି ଆସିକି ପହଞ୍ଚି ଯାଇଥିଲା। ମାଛ ତରକାରୀ ମୋର ଏଠି ରେଡ଼ି। ମଟନ୍ ପାଇଁ ମା ପିଆଜ ଆଉ ସବୁ କାଟି ଦେଇଥିଲା। ମୁଁ ଏଠି ଖାଲି ହେଲା ମଟନ୍ଟା କଷିମି ବୋଲି କହିଲି, "ମା, ମୁଁ ବି ମଟନ୍ ରୋଷେଇ କରିଦେବି" କହିକି ପିଆଜ ମୋର ଏଠି ହେଇଯାଇଥିଲା। ଆଉ ମଟନ୍ କହିଲା ପକେଇକି, ମଟନ୍ଟା ତ ଆପଣମାନେ ଜାଣିଥିବେ କେମିତି ରୋଷେଇ କରନ୍ତି, ସେମିତି ମୁଁ ଟିକେ ରୋଷେଇ କଲି। ଏଠି ମା, ନାନୀ, ଆମେ ସବୁ ବସିକି କଥା ହେଉଥିଲୁ, ରୋଷେଇ କରୁଥିଲୁ। ଏଠି ଧନ ଆସିକି ଭିଡ଼ିଓ ମୋର ଟିକେ କରିଦେଇଛି। କହୁଛି, "ମହାରାଣୀ ଆଜି ରୋଷେଇ କରୁଛନ୍ତି, ଦେଖିବା କେମିତି ଲାଗୁଛି।" ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଥିଲା। ମୁଁ କହିଲି, "ଚାଲ, ଖାଇବ ସବୁ ସାଙ୍ଗରେ।" ଏଠି ଧନ ଆଉ ନନା ଆଗେ ଖାଇଦେଲେ। ତାପରେ ନାନୀ, ମା, ମୁଁ, ଆମେ ସବୁ ଖାଇଲୁ ମିଶିକି ରାତି 8ଟାରେ। ତାପରେ ନାନୀ ବାହାରିଲା ତା ଶ୍ୱଶୁର ଘରକୁ। ପୁଣି କ'ଣ ହେଲା, ନେକ୍ସଟ ବ୍ଲଗ୍ରେ ଦେଖେଇବି।